ଆଇଜି ପାର୍କ ମୁଁ ପ୍ରମାଣ ଦେଖେଇଦେବି, ମୁଁ ଛଡ଼ଳୁ ଡାକିକି ଆଣିଦେବି ଯେ ତାଙ୍କେ ହଉଥିବାର ବି ଦେଖେଇଦେବି, ତାଙ୍କେ ହଉଥିବାର ବି ଦେଖେଇଦେବି ଆଇଜି ପାର୍କରେ। ଭାଇ ସାରେ, ଆଇଜି ପାର୍କରେ ସିକ୍ୟୁରିଟି ମାନେ ଯାହା ଦେଖୁଛନ୍ତି ତାଙ୍କେ ତ ଡ୍ୟୁଟି କରୁଛନ୍ତି, ହେଲେ ପୁଅ ଝିଅ ଯାହା ବି କରୁଛନ୍ତି ସେସବୁ ସେ ନିଜେ ଦେଖୁଛନ୍ତି ବା। ସେ ପୁଅ ଝିଅ ଯେଉଁ ଗଛ ମୂଳେ ବସିକି କ'ଣ ହେଉନାହାନ୍ତି ସେ ସିକ୍ୟୁରିଟି ଗାର୍ଡ ଦେଖୁଛନ୍ତି, କିନ୍ତୁ ସେଟା କିଛି ତାଙ୍କୁ କିଛି କହିବାର ନାହିଁ। ହଁ ହଉ, ସିଏ ହେଲା। ଆଉ ମୁଁ ଗୋଟେ ଝିଅ ରାସ୍ତା କଡ଼ରେ କିନା ମାନେ ସେ ଯେଉଁ ମାଇପି ଲୋକ ଗୁଡ଼ାକ ଚାରି ଜଣ ମାଇପି ଲୋକ ଖରାପ କାମ କରୁଛନ୍ତି, ଭଲ ଏଇ ଯେଉଁ ଏଇ କୁଆଡ଼େ କୁଆଡ଼େ ଘର ଭଡ଼ା କରିକି ରହୁଛନ୍ତି, ସାଲିସପୁର ଏ ସେଟା କ'ଣ ନୟାପଲି ଫୟାପଲି ସେଗୁଡ଼ାରୁ ଆସିକି ଆସିକି ଏଠି ଯେଉଁ ଧନ୍ଦା କରୁଛନ୍ତି ହେଲା, ଏଠି ଯେଉଁ ଧନ୍ଦା କରୁଛନ୍ତି ସିକ୍ୟୁରିଟି ଗାର୍ଡ ତାଙ୍କୁ କିଛି ବି କହୁନି। ମୁଁ ରାଜଧାନୀ 7 ବର୍ଷ ହେଲା ରହିଲିଣି, ମୁଁ ମୋ ଅଜାହାରେ ରହେ, କାମ ଅଜାହାର ଦୋକାନ ଅଛି ବା ଫଳ ଦୋକାନ, ସେଠି ହଁ ବେଳେବେଳେ ବସେ, ମୋ ମାମୁଁ ଅଛନ୍ତି ବସନ୍ତି, ମୁଁ ଅଧଘଣ୍ଟା ବସେ, ବେଶୀ ବସେନି। ପାର୍କକୁ ବେଳେବେଳେ ବି ଆସୁଛି ବୁଲିବା ପାଇଁ ଆସେ, ସେଇମାନେ ପୁରା ମୋତେ ବା ଧମକଉଛି, କହୁଛି ଆସିକି ଚାରିଜଣ ଯାକ ହେଇକି ଆମେ ତୁମକୁ ବାଡ଼େଇବୁ, ତତେ ବାଡ଼େଇବୁ। ହଁ ମୋତେ ଧମକଉଛି, କହୁଛି ଆମ ନାଁରେ କାଇଁ ମିଡ଼ିଆ ଆଗରେ ସବୁ ସତ କଥା କହିଦେଉଛୁ, ଆମେ ତତେ ବାଡ଼େଇବୁ। ମୁଁ ଏଇଠି ବା ଭଲ ଭଲ ମାନେ ଯେଉଁ ଟୋକାମାନେ ଯେକୌଣସି ଟୋକାମାନେ ଅଛନ୍ତି ତାଙ୍କମାନଙ୍କୁ ଡାକିକି ନେଇକି ମାନେ ଧନ୍ଦା କରୁଛନ୍ତି। ପାର୍କ ଭିତରେ କରୁଥିଲେ, ଭିତରୁ ଏବେ ବାହାରିକି ପାର୍କ ସାଇଡ଼୍ରେ କରୁଛନ୍ତି। ମୁଁ ତ ଦେଖୁଛି, ସାରା ଦୁନିଆ ବି ଦେଖୁଛି ତାକୁ, ଏଇ ଭୁବନେଶ୍ୱରରେ ଯେତେ ଆଖପାଖ ଲୋକ ନା ସମସ୍ତେ ବି ଦେଖୁଛନ୍ତି। ନା ନା ମୁଁ କେବେ ମିଛ କହିବିନି, ଏଭଳି ସେମାନେ କରୁଛନ୍ତି। ତାପରେ ଶୁଣନ୍ତୁ ସାର୍, ଏ ଯେଉଁ ସିକ୍ୟୁରିଟି ଗୋଟେ ବାପି ବୋଲି ଗୋଟେ ସିକ୍ୟୁରିଟି ଅଛି, ହଁ ସେ ସିକ୍ୟୁରିଟିର ଇଚ୍ଛାଜ ଗୋଟେ ଥର ଫରେଷ୍ଟ ପାର୍କକୁ ଯାଇଥିଲି, ହଁ ମୋତେ ନା ଧମକା ଧମିକି କରୁଛି, କହିତେ ଗାତ ଖୋଳିକି ପୋତିଦେବି, ମାନେ ମୋତେ ଗାତ ଖୋଳିକି ପୋତିଦେବ, କ'ଣ ମୁଁ କ'ଣ ଉଡ଼ିକି ଆସିଛି କୁଆଡ଼ୁ, ହଁ ଭୁବନେଶ୍ୱର କ'ଣ ମୋ କିଛି ହକ୍ ନାହିଁ। ପରିସ୍ଥିତି ଦେଖୁଛି, ରାତି ହେଲେ ତ ଏଇଠି କିନା ଯାହା ହେଲେ ବି ପାଲା ଚାଲୁଛି ଟିକେ ଟିକେ ଦେହ ବ୍ୟବସ୍ଥା କ'ଣ ବସ୍, ଶୁଣ ବସ୍, ଏ ତ ଝାବଡ଼ା ଲୋକ ଅଧିକ ମାନେ ବେଶୀ ଚୋର ଖଣ୍ଟ ବି ଏ ଭିତରେ ପଶୁଛନ୍ତି, ଚୋର ତମେ ଡାକିକି ନେଇଯିବେ ପଟେଇକି ଲୋକଙ୍କଠୁ ମାନେ ମାଲ ପାଣି ଦେଇକି ମଦ ଫଦ ଦେଇକି ତାଙ୍କର ଲୁଟିକି ସବୁ ନେଇଯାଉଛନ୍ତି, ମଦ ଫଦ ଦେଇକି ତାଙ୍କର ଯେଉଁ ମାନେ ବାହାରୁ ଏଇ ପାର୍କ ଭିତରେ ତ ଲୁଟିକି ତାଙ୍କୁ ମିଠା ମିଠା କଥା କହିଦେଉଛନ୍ତି, ବାଇକ୍ରେ ବସେଇକି ନେଉଛନ୍ତି, ତାଙ୍କଠୁ ପଇସା ପତ୍ର ଲୁଟୁଛନ୍ତି କି ଝାମ୍ପୁଛନ୍ତି କି ତାଙ୍କ ବାଇକ୍ ଫାଇକ୍ ବି ଚୋରିକି ନେଇଯାଉଛନ୍ତି। ମୁଁ ନା ନା ମୋ ମାନେ ଶୁଣ, ମୋ ଚିହ୍ନା ପରିଚୟ ସାଙ୍ଗସାଥି ଥିଲେ ମୋ କଥା ହେବାଟା ଭୁଲ, ତା ମାନେ ମୋର ସେସବୁ ନାହିଁ, ତା ମାନେ ମୁଁ ବୁଲିବିନି, କାରଣ ପାର୍କରେ ମୋର କ'ଣ କିଛି ବି ଅଧିକାର ନାହିଁ। ତାହେଲେ ମୁଁ ତ କହୁଛି ମୋର ଯଦି ଭୁଲ ଅଛି ତାହେଲେ ପ୍ରମାଣ ଦେଖ, ମୁଁ ତ କହୁଛି ନା ଯଦି ମୁଁ କିଛି ଭୁଲ କରିଛି ପ୍ରମାଣ କିଏ ଦେଖେଇ ପାରିବ, ଯଦି ପ୍ରମାଣ ନାହିଁ ଯେଉଁଠି ସେଇଠି କିଛି ବି ନାହିଁ। କାର ହଁ ହଁ ମୁଁ ପ୍ରମାଣ ଦେଖେଇଦେବି, ମୁଁ ଛଡ଼ାଳୁ ଡାକିକି ଆଣିଦେବି ଯେ ତାଙ୍କେ ହଉଥିବାର ବି ଦେଖେଇଦେବି, ତାଙ୍କେ ହଉଥିବାର ବି ଦେଖେଇଦେବି। ସିକ୍ୟୁରିଟି ଗାର୍ଡ ଦେଖୁଛନ୍ତି ବା ଏମିତି ଦେଖ, ଏତେ ଲୋକ ନାହିଁ ସିକ୍ୟୁରିଟି ଗାର୍ଡ ମେନ୍ ହେଲା, ସିକ୍ୟୁରିଟି ଗାର୍ଡ ମୁଁ କହିବି ଦେଖ ମୁଁ ବୁଲିବି, ମୁଁ 5ଟା ଭିତରେ ବାହାରିକି ପଳେଇ ଆସିବି, ମୋତେ ଛାଡ଼ୁନାହାନ୍ତି କାହିଁକି, ମୁଁ କହିଲି ହଉ ଠିକ୍ ଅଛି ନା ମାନେ କୋର୍ଟର ଲେଖା ଦେଖାଉନୁ, ଥାନାର ଗୋଟେ ଲେଖା ଦେଖାଉନୁ, ତାକୁ ତ ଭଲ ଲାଗୁଛି ଆଉ ସେରା ଆଉ ହଁ ତାକୁ ଦେଖିବାକୁ ଭଲ ଲାଗୁଛି, ସିଏ ବା ଛାଡ଼ିକି ଏସବୁ 4ଟା ଯାକ ମାଇକିନା ଆସିକି 6ଟା ବେଳକୁ ଧନ୍ଦା କରୁଛନ୍ତି, ଫେର ମୋତେ କହୁଛି ନାଇଁ 4ଟା ନାଇଁ 4ଟା 5ଟା ମାଇକିନା ସିଏ ଆସିକି ଧନ୍ଦା କରୁଛନ୍ତି। ମୁଁ ଦେଖ 1, 2, 3, 4 5ଟା ହଁ 5ଟା ସ୍ତ୍ରୀ ଲୋକ ଏଠି ଯେଉଁ ଧନ୍ଦା କରୁଛନ୍ତି, ମୋତେ ବା ଧମକ ହେଉଛି କହୁଛି ବାଡ଼େଇବୁ ବୋଲି, ମୁଁ କହିବି ମୋତେ ବାଡ଼େଇଦେବ କାହିଁକି, ମୁଁ ପଡ଼ିଛି ନା କ'ଣ ମୋତେ ବାଡ଼େଇଦେବ, ତମେ ଭୁଲ କରିବ ମୋତେ କ'ଣ ବାଡ଼େଇବ, ହଁ ଏଇଭଳିଆ ଯେଉଁ କରୁଛନ୍ତି ତମେ ନିଜେ ଆଖିରେ ଆସୁନ, 6ଟା 7ଟା ଜଗିକି ରହିବ ଦେଖିବ କେମିତି କ'ଣ କରୁଛନ୍ତି, ମୁଁ ଯଦି ମିଛ କହିଦେଉଛି ବୋଲେ।